ଆଜି ସକାଳୁ ଉଠୁ ଉଠୁ ଆମକୁ ଡକ୍ଟର ପାଖକୁ ଯିବାକୁ ପଡ଼ିଥିଲା, because ମୋ ଝିଅକୁ ଜୋରରେ ଥଣ୍ଡା, କାଶ, ଛିଙ୍କ। କେବଳ ତାକୁ ନୁହଁ, ଆମ ଦୁଇ ଜଣଙ୍କୁ ମଧ୍ୟ ଥଣ୍ଡା ହେଇଯାଇଛି। ଏଇ 2-3 ଦିନ ହେବ ଅଧିକ ଶୀତ ପକାଇ ଦେଇଛି, ନୁହଁ? ଥଣ୍ଡା ହେଲେ ବହୁତ ୱିକ୍ ଫିଲ୍ ହୁଏ। ଥଣ୍ଡା, କାଶ, ଛିଙ୍କ ଏସବୁ ମଝିରେ ମଝିରେ ହେବା ଦରକାର, କାହିଁକିନା ଏସବୁ ହେଲେ ଆମ ବଡ଼ିରୁ ସବୁ ଅଶୁଦ୍ଧି ଜିନିଷ ଗୁଡ଼ିକ ବାହାରିଯିବ। ଶୀତ ପ୍ରକୋପରେ ଥଣ୍ଡା ଆପଣମାନଙ୍କୁ ହେଲାଣି କି ନାହିଁ? କିଛି ନାହିଁ, ଯଦି ଥଣ୍ଡା ହେଇଛି, ପାଣି କାମ ଟିକେ ଆଭଏଡ଼ କରନ୍ତୁ, ଟିକେ କଭର୍ ହେଇକି ରୁହନ୍ତୁ, କାଢ଼ା ପିଅନ୍ତୁ, ଉଷୁମ ପାଣି ପିଅନ୍ତୁ, ବାମ୍ଫ ନିଅନ୍ତୁ। ଏସବୁ ଛୋଟ ଛୋଟ ପଦକ୍ଷେପ ଆପଣାନ୍ତୁ, ବଡ଼ ସାହାଯ୍ୟ କରିବ, ଦେଖିବେ। ମନେ ରଖନ୍ତୁ, କାଶ, ଥଣ୍ଡା ଏସବୁ ତତ୍କାଳିକ ଆଉ ଆପଣଙ୍କ ସାହସ ଏବଂ ଧୈର୍ଯ୍ୟ ଦୀର୍ଘକାଳିକ।